ସମୟରେ ଚାଷୀଙ୍କ ମେରୁଦଣ୍ଡ ସଳଖି ନଥିବା ବେଳେ ଏବେ ଚାଷୀଙ୍କୁ ଘାରିଛି ରୋଗ ପୋକର ଚିନ୍ତା। କେଉଁଠି ଧାନ ଗଛ ବଢ଼ିବା ଆଗରୁ ପତ୍ରରେ ପୋକ ହୋଇଗଲାଣି ତ ଆଉ କେଉଁଠି ଧାନ କଣ୍ଟା ଧରିବା ପରେ ପୋକ ଲାଗିଗଲାଣି, ଯାହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀକୁଳ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତାପପୁର ପଞ୍ଚାୟତ ବୁରବୁଲି ଗାଁର। ଏହି ଗୋଟିଏ ଗାଁ ନୁହେଁ, ବ୍ଲକର କୁଡ଼ୁତାଇ ଗେରଡ଼ା ଭଳି ବିଭିନ୍ନ ପଞ୍ଚାୟତରେ ଚାଷ ଜମିରେ ରୋଗ ପୋକ ଲାଗିବା ଦ୍ୱାରା ଧାନ ଗଛର ପତ୍ର ସବୁ ହଳଦିଆ ହୋଇଯାଉଛି। ଗୋଟିଏ ଗଛରୁ ଦଶଟି କେଣ୍ଡା ବାହାରିବା ବଦଳରେ ମାତ୍ର 2-3 କେଣ୍ଡା ଧରୁଛି। ଆଗକୁ ଧାନ ଅମଳ କମ୍ ହେବା ଆଶଙ୍କା କରି ଭାଙ୍ଗି ପଡ଼ିଛନ୍ତି ଚାଷୀକୁଳ। ଗଞ୍ଜାମର ଗ୍ରାମାଞ୍ଚଳରେ ଲୋକେ ମୁଖ୍ୟତଃ ଚାଷବାସ ଉପରେ ନିର୍ଭର କରି ବର୍ଷା ତମାମ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଆଷାଢ଼ ମାସରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ନିଜ ଚାଷ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଲକଡାଉନ ସମୟରେ ଧାର କରଜ କରି ଚଢ଼ା ଦରରେ ମୂଲିଆ ଟ୍ରାକ୍ଟର ଲଗାଇ ଧାନ ତଳେ ରୋପଣ କରୁଥିଲେ। ଆଶା ଥିଲା ଭଲ ଅମଳ ହେଲେ ଋଣ ଶୁଝିବେ, ହେଲେ ଗଛ ବଡ଼ ହେବା ପରେ ରୋଗ ପୋକର ନିରାକରଣ ପାଇଁ ଔଷଧ କିଣିବାକୁ ପାଖରେ ଟଙ୍କା ନାହିଁ। ଠିକ୍ ସମୟରେ ଚାଷୀଙ୍କୁ ୟୁରିଆ ସାର ମିଳିଲା ନାହିଁ, ତେଣୁ ରୋଗ ପୋକ ଲାଗିଥିବା କହିଛନ୍ତି ଚାଷୀ। କେବଳ ସେତିକି ନୁହେଁ, ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଧାନ ଚାଷ ବହୁତ ଭଲ ହୋଇଥିଲା, କାରଣ ଚଳିତ ବର୍ଷ ଏପର୍ଯ୍ୟନ୍ତ ଗଞ୍ଜାମ କୌଣସି ବନ୍ୟାର ସମ୍ମୁଖୀନ ହୋଇନାହିଁ। କିନ୍ତୁ ସାର ଅଭାବ ଚାଷୀଙ୍କ ଉପରେ ଚଡ଼କ ସାଜିଲା, ବର୍ତ୍ତମାନ ରୋଗ ପୋକରୁ ବର୍ତ୍ତି ପାରୁନି କ୍ଷେତ। ଅନ୍ୟପଟେ ଖବର ପାଇ ଗ୍ରାମ୍ୟ କୃଷି କର୍ମଚାରୀ କୃଷି କ୍ଷେତ୍ରଗୁଡ଼ିକ ଦେଖିବା ପରେ ଚାଷୀମାନଙ୍କ ସହ ଆଲୋଚନା କରି ନଳୀ ପୋକର ନିରାକରଣ କରିବା ପାଇଁ ପରାମର୍ଶ ଦେଇଛନ୍ତି। ରୋଗ ପୋକ ଲାଗିଲେ ଚାଷୀମାନେ କୃଷି ଅଧିକାରୀଙ୍କ ପରାମର୍ଶ ନେଇ ଔଷଧ ସିଞ୍ଚନ କରିବାକୁ କହିଛନ୍ତି। ଯେଉଁ ଚାଷୀମାନଙ୍କ ଅଧିକ କ୍ଷତି ହୋଇଛି ସେମାନଙ୍କ ପାଇଁ ହେକ୍ଟର ପିଛା 500 ଔଷଧ କିଣିବା ପାଇଁ ଛାଡ଼ କରାଯିବ। ଚାଷୀଙ୍କ ସମସ୍ୟା କମିବା ପରିବର୍ତ୍ତେ ଦିନକୁ ଦିନ ବିଭିନ୍ନ ସମସ୍ୟାରେ ଘାଣ୍ଟି ଚକଟି ହୋଇଯାଉଛନ୍ତି ଚାଷୀକୁଳ। ଏହି 500 ସେମାନଙ୍କ ପାଇଁ ସମୁଦ୍ରରୁ ସଂଖ୍ୟା ସହିତ ସମାନ। ତେବେ ଆଗକୁ ଚାଷୀମାନଙ୍କ ସମସ୍ୟାର କେବେ ସମାଧାନ ହେବ ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲାରୁ ମୃତ୍ୟୁଞ୍ଜୟ ପଣ୍ଡା, କୋଣାର୍କ ନ୍ୟୁଜ୍।